ଏମିତି ନୁହେଁ କି ରାହୁ କେତୁ ଆସିଲେ କେବଳ ଆପଣ ଲାଇଫରେ ପ୍ରବ୍ଲେମ୍ ଆସେ, ରାହୁ କେତୁଙ୍କ ପିରିୟଡ଼ରେ ଆପଣ ଷ୍ଟ୍ରଙ୍ଗ ହେଇଯାଆନ୍ତି। ଗୋଟେ ପିଲାର ଯଦି ପ୍ରାପ୍ତ ବୟସରେ ରାହୁଙ୍କର ପିରିୟଡ଼ ଷ୍ଟାର୍ଟ ହେଉଛି, ସେ ରାହୁଙ୍କ ପିରିୟଡ଼ରେ ହିଁ ଏତେ ମଜବୁତ ହେଇଯିବ ଯେ ତାର କ୍ୟାରିୟର ବିଲ୍ଡ ହେଇଯାଏ। କେତୁଙ୍କ ପିରିୟଡ଼ରେ ଆପଣଙ୍କର ଅଲମୋଷ୍ଟ ଦେଖନ୍ତି କିଛି ପ୍ରବ୍ଲେମ୍ସ ତ ଆସେ, କିନ୍ତୁ ତାକୁ ଯଦି କ୍ଲିଅର କରିକି ଆପଣ ଆଗକୁ ଯାଉଛନ୍ତି ଡେଫିନେଟଲି ଆପଣ ଷ୍ଟ୍ରଙ୍ଗ ହେଇଯାଆନ୍ତି। କିନ୍ତୁ କଥା ରହୁଛି, ଯେହେତୁ ଛାୟା ଗ୍ରହ ଏବଂ ଆମେ ଏ ରାହୁ ଏବଂ କେତୁଙ୍କୁ ପାପ ଗ୍ରହ କହିଥାଉ, ତାଙ୍କ ପିରିୟଡ଼ରେ ଆମକୁ ପ୍ରବ୍ଲେମ୍ସ ବି ବହୁତ ଅଧିକ ଆସିଥାଏ, ତେଣୁ ତାଙ୍କର ଜେମ୍ଷ୍ଟୋନ୍ ଆପଣ କେବେ ପିନ୍ଧିବେନି। ନମସ୍କାର, ମୁଁ ସନ୍ଧ୍ୟାରାଣୀ ମିଶ୍ର, ବାୟ ପ୍ରଫେସନ୍ ମୁଁ ଜଣେ ଆଷ୍ଟ୍ରୋଲୋଜର। ଆଜିର ଟପିକ୍ ଆମର ରହୁଛି, ନ୍ୟାଚୁରାଲି ଆମେ ତ ଆଷ୍ଟ୍ରୋଲୋଜି ବିଷୟରେ ହିଁ ଡିସ୍କସନ୍ କରିବା। ବେଳେବେଳେ କ୍ଲାଏଣ୍ଟ ଆସନ୍ତି ଆମ ସହିତ କଥା ହୁଅନ୍ତି ଯେ ମୋ ପୁଅର କିମ୍ବା ଝିଅର ଏଇ ଯୋଗ ଅଛି, ଯେମିତିକି ଆମେ ରବି ବୁଦ୍ଧ ଯଦି ଏକାଠି ରହୁଛନ୍ତି ଆମେ ସେଇଟା କହୁଛୁ ଯେ ବୁଦ୍ଧାଦିତ୍ୟ ଯୋଗ ହେଉଛି। ଆପଣ କୌଣସି ବହିରୁ ପଢ଼ିଥିବେ କିମ୍ବା କୌଣସି ଜାଗାରୁ ଶୁଣିଥିବେ ସେ ଜିନିଷଟା ସେୟାର କରନ୍ତି ଆମ ସହିତ ଯେ ବୁଦ୍ଧାଦିତ୍ୟ ଯୋଗ ହେଉଛି, ହେଲେ ପିଲା ଆମର କାହିଁକି ପାଠ ପଢ଼ୁନି, ପାଠ ତ ଭଲ ପଢ଼ିବା ଦରକାର। କିମ୍ବା ଆପଣଙ୍କର ବେଳେବେଳେ ଏମିତି ହୁଏ କି ଚନ୍ଦ୍ର ବୃହସ୍ପତି ଏକାଠି ରହୁଛନ୍ତି, ଚନ୍ଦ୍ର ବୃହସ୍ପତି ଏକାଠି ରହିଛନ୍ତି ତ ଗଜକେଶରୀ ଯୋଗ ହେଉଛି, ଏଇଟା ଭଲ ହେବା କଥା କି ସେଇଟା ଭଲ ହେବା କଥା କାହିଁକି ହେଉନି, ତ ତା'ର କାରଣ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି ଯେ ଯୋଗ ତ ହେଉଛି। ନିଶ୍ଚିତ ଆପଣ କହିବେ ଯେ ରବି ବୁଦ୍ଧ ଏକାଠି ରହୁଛନ୍ତି ମାନେ ଆପଣଙ୍କର ବୁଦ୍ଧାଦିତ୍ୟ ଯୋଗ ହେଉଛି, କିନ୍ତୁ ଦେଖିବାକୁ ପଡ଼ିବ ସେ ଯୋଗର ବେନିଫିଟ୍ ଆପଣଙ୍କୁ ମିଳିବ କି ନାହିଁ। କ'ଣ ପାଇଁ ନା, ଯଦି ରବି ବୁଦ୍ଧ ଏକାଠି ରହିଲେ ବୁଦ୍ଧ ଆପଣଙ୍କର 3 ଡିଗ୍ରୀରେ ରହୁଛନ୍ତି, ରବି 20 ଡିଗ୍ରୀରେ ରହୁଛନ୍ତି କିମ୍ବା 25 ଡିଗ୍ରୀରେ ରହୁଛନ୍ତି, ତେବେ ଆପଣ ଜାଣନ୍ତୁ ଯେ ବୁଦ୍ଧ ସେଠି ଅସ୍ତ ହୋଇଗଲେ, ବୁଦ୍ଧ କମ୍ବୋଷ୍ଟ ହେଲେ, ଅସ୍ତ ମଧ୍ୟ ହେଲେ, ତେଣୁକରି ବୁଦ୍ଧଙ୍କର ଯେଉଁ ବଳାବଳ ସେଠି ରହୁଛି ଆପଣ ତା'ର ରେଜଲ୍ଟ ପାଇବେନି। ଯୋଗ ହେଲେ ମଧ୍ୟ ବୁଦ୍ଧଙ୍କ ରିଲେଟେଡ଼୍ ଯେଉଁ ଜିନିଷ ରହିବ, ଆପଣଙ୍କ ପିଲାର ପାଠପଢ଼ା ବହୁତ ଭଲ ରହିବ, କିମ୍ବା ବିଜନେସ୍ ଯଦି ଆପଣ କରୁଛନ୍ତି କ୍ୟାସ୍ ଫ୍ଲୋ ଆପଣଙ୍କର ବହୁତ ଅଧିକ ରହିବ, କାରଣ ବୁଦ୍ଧଙ୍କୁ ଆମେ ପାଠପଢ଼ା ଦିଗରେ ବି ଦେଖୁ, କ୍ୟାସ୍ ଯେଉଁମାନଙ୍କର ବିଜନେସ୍ ରହିଛି କ୍ୟାସ୍ ଫ୍ଲୋ ପାଇଁ ମଧ୍ୟ ଦେଖୁ, ତ ସେଇ ଜାଗାରେ ବୁଦ୍ଧଙ୍କର ଯେଉଁ ପଜିଟିଭ୍ ସେନ୍ସ ଅଛି ସେ ଜିନିଷ ଆପଣ ପାଇପାରିବେନି। ସେମିତି ଯେତେବେଳେ ବୃହସ୍ପତି ଚନ୍ଦ୍ର ଏକାଠି ରହୁଛନ୍ତି ଆମେ କହୁଛୁ ଯେ ଗଜକେଶରୀ ଯୋଗ ହେଉଛି, ଧନର ଅଭାବ କେବେ ରହିବନି, କିନ୍ତୁ ଯେହେତୁ ଆମେ ବହୁତ ଗୁଡ଼ିଏ ଜାତକ ପ୍ରେଡିକ୍ସନରେ ନେଉ, ଆମେ ନିଜେ ମଧ୍ୟ ଦେଖିଛୁ ବୃହସ୍ପତି ଚନ୍ଦ୍ର ଏକାଠି ଥାଇକି ମଧ୍ୟ ବହୁତ ଦରିଦ୍ର ଅବସ୍ଥାରେ ସେ ରହନ୍ତି। ରହିବାର କାରଣ କ'ଣ, ଯୋଗ ସହିତ ଆପଣଙ୍କର କିଛି କଥା ନାହିଁ, ଆପଣଙ୍କର ଗ୍ରହର ଡିଗ୍ରୀ ୱାଇଜ୍ ବଳାବଳ କେତେ ରହୁଛି ସେଇଟା ଦେଖିବାକୁ ପଡ଼େ। ଆପଣଙ୍କର ବୃହସ୍ପତି ଯଦି ଅଛନ୍ତି 10 ଡିଗ୍ରୀରେ, ଚନ୍ଦ୍ର ଅଛନ୍ତି ଆପଣଙ୍କର 2 ଡିଗ୍ରୀରେ, ତାହେଲେ ଆପଣଙ୍କର ଯୋଗ ଥାଇକି ମଧ୍ୟ ଯେଉଁ ରେଜଲ୍ଟ ଆପ୍ରୋପ୍ରିଏଟ୍ ଆପଣ ପାଇବା କଥା ସେଇଟା ପାଇବେନି, ସେଇଟା ରହେ ପ୍ରୋବ୍ଲେମ୍। ତ ଲୋକମାନଙ୍କର ଏଇ କନସେପ୍ଟଟା କ୍ଲିଅର ହୁଏନି, ଆପଣ ବହିରୁ ପଢ଼ିଥାନ୍ତି କିମ୍ବା କେଉଁଠୁ ଶୁଣିଥାନ୍ତି ତ ସେଇ ଜିନିଷଟାକୁ ରିପିଟ୍ କରନ୍ତି, କିନ୍ତୁ ଆର ମେନ୍ ରିଜିନ୍ ହେଉଛି ଏଠି କ'ଣ ପାଇଁ ଆପଣଙ୍କର ଯୋଗ ଥାଇକି ମଧ୍ୟ ଆପ୍ରୋପ୍ରିଏଟ୍ ରେଜଲ୍ଟ ପାଆନ୍ତି ନାହିଁ। ନେକ୍ସଟ ରହେ କ'ଣ, ଆପଣଙ୍କର ଏଇ ଯୋଗ ରହୁଛି, ଆପଣଙ୍କର ବୃହସ୍ପତି ଚନ୍ଦ୍ର ଏକାଠି ଅଛନ୍ତି, ଆପଣ ଯଦି ୟେଲୋ ସଫେୟାର ତା ସହିତ ମୋତି ପିନ୍ଧୁଛନ୍ତି ନିଶ୍ଚିତ ଆପଣଙ୍କ ରେଜଲ୍ଟ ଆସିବ, କିନ୍ତୁ ସେ ଜାଗାରେ ଆପଣଙ୍କର ଯୋଗ ଥାଇକି ମଧ୍ୟ ଯଦି ୟେଲୋ ସଫେୟାର ଏବଂ ପଲ୍ ଆପଣ ପିନ୍ଧୁଛନ୍ତି ବେଳେବେଳେ ରେଜଲ୍ଟ ଆସେନି, ବେଳେବେଳେ ରେଜଲ୍ଟ ନେଗେଟିଭ୍ ବି ଆସେ। କ'ଣ ପାଇଁ, କାରଣ ଆପଣଙ୍କର ଲଗ୍ନ ଦେଖିବାକୁ ପଡ଼ିବ, ଆପଣ ଯଦି ୟେଲୋ ସଫେୟାର ପିନ୍ଧୁଛନ୍ତି ଦେଖିବା ପାଇଁ ପଡ଼ିବ ଯେ ଆପଣଙ୍କର ଲଗ୍ନ ଅନୁସାରେ ବୃହସ୍ପତି ଆପଣଙ୍କ ପାଇଁ ଯୋଗକାରକ ଗ୍ରହ ନା ମାରକ ଗ୍ରହ। ଯଦି ଆପଣଙ୍କ ପାଇଁ ମାରକ ଅଧିପତି ହେଇଥିବେ, ଆପଣଙ୍କର ଚନ୍ଦ୍ର ବୃହସ୍ପତି ଏକାଠି ଥାଇକି ମଧ୍ୟ ରେଜଲ୍ଟ ଆପଣଙ୍କୁ ଭଲ ଦେବେନି। ସେମିତି ଯଦି ଆପଣଙ୍କର କୁମ୍ଭ ଲଗ୍ନ, କୁମ୍ଭ ଲଗ୍ନ ଯେଉଁମାନଙ୍କର ରହୁଛି ତାଙ୍କର ଧରାଯାଉ ବୁଦ୍ଧ ରବି ଏକାଠି ରହୁଛନ୍ତି, ବୁଦ୍ଧ ରବି ଏକାଠି ରହିଲେ ମଧ୍ୟ ଯଦି ଡିଗ୍ରୀ ୱାଇଜ୍ ବୁଦ୍ଧଙ୍କର ବଳ କମ୍ ରହୁଛି କିମ୍ବା ରବି ବୁଦ୍ଧ ଏକାଠି ରହୁଛନ୍ତି ତାହେଲେ ମଧ୍ୟ ରେଜଲ୍ଟ ଭଲ ପାଇବେନି। କ'ଣ ପାଇଁ, କାରଣ ରବି ଏଠି ଆପଣଙ୍କର ମାରକ ସ୍ଥାନର ଅଧିପତି ହୋଇଯାଉଛନ୍ତି, ଯେହେତୁ ସପ୍ତମାଧିପତି ହେଉଛନ୍ତି ରବିଙ୍କର ରେଜଲ୍ଟ ଆପଣ ପାଇପାରିବେନି। ରବି ଯେଉଁ ପର୍ସନ୍ଙ୍କର ରବି ମଜବୁତ ଥାନ୍ତି ନିଶ୍ଚିତ ଭାବରେ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଭଲ ହେବାର ସମ୍ଭାବନା ଥାଏ, ଡିଫେନ୍ସ ଲାଇନ୍ରେ ସେମାନେ ଯିବା ପାଇଁ ମଧ୍ୟ ପ୍ଲାନ୍ କରିପାରନ୍ତି, କିନ୍ତୁ ଯେହେତୁ କୁମ୍ଭ ଲଗ୍ନ ପାଇଁ ଆପଣଙ୍କର ସପ୍ତମାଧିପତି ରବି ହେବେ, ତା ସହିତ ଆପଣଙ୍କର ପ୍ଲେସମେଣ୍ଟ ଜଡ଼ିତ
प्लेसमेंट जदि आम देखा रविंर प्लेसमेंट भी जब गड़बड़ होकर रही है तेज बुध रवि एकाठी थे आपन को रिजल्ट दे पारे नेक्स्ट आम कनसेप्ट कौन जेम्स को लेकिन जेम्स आम कम कै कि न कै जेम्स निश्चित भाव कम कै कि प्रथम जिनस रोज आपर प्रेडिक्शन आप जो निजर जातक प्रेडिक्शन कराँ प्रेडिक्शन आपणकर ठीक रहा दरकार आम नर्माली जाचे जदि सिक्स हाउस लर्ड होता कि ट्वेल्व हाउस होता ग्रह स्टोन आम पिंधि पारानी कि आपण को देखा पड़ो जे सी कौ भाव रही आपणकर द्वितीयाधिपति बृहस्पति कौ जगार रही कि अष्टमाधिपति जदि आप बुध हो पंचम रही कि जदि आपणकर ग्रह मान जी मारक स्थान रुचर प्लेसमेंट कौ जगार रोचे एवं तर स्टोन पिंधिले आपण को लाभ मिल कि न मिल तार प्रेडिक्शन परफेक्टली करी पिंधुं निश्चित भाव आप रिजल्ट पाइबे। नेक्स्ट आम बेले बेले देखू डिग्री वाइज बल बड़ बेले बेले ठीक थाए जमीक आम पिला पाठ पढ़ा को ना पिला पाठ पढ़ापाई आम बेसिक देखू कौन बुद्ध को देखू बुद्ध प्लेसमेंट कौटी अच्छी बृहस्पति प्लेसमेंट कौटी अच्छी देखा जाए तो पिलापढ़ापाई ये दुटा ग्रह आम निश्चित नहीं था आप सब प्रकार चेष्टा कर सारे आपण निज पा को जेमस्टोन जहाँ आपणकर प्रेडिक्शन वाइज कहीं किसी कही रेमेडी करापरेजल्ट पाँगा आर कारण बेले बेले हुए जदि अष्टम स्थान आपणकर रे बृहस्पति किंवा बुध ताल सी आपण पिलार पूर्व जन्मर किसी कर्म को रिलेट कै जो कि सब प्रकार रेमेडी आप चेष्टा करप्रोप्रिएट रेजल्ट किसी पाते तो यही जगार आपण छोट छोट टीप्स निज घर करें जोटा कि विशेष खर्चांत न होकर आपणकर हो पार जदि पिला पाठ पढ़ा को लेकिन आप विशेष ओरिड रोचे आप गोटे छुटिया टीप्स करूँ आपण ठाकुर घरे शिशु गणेश गणेश शिव पार्वती कोल जो बसी था गणेश फोटो रखत जो पिलाई आप ओरिड ताको प्रत्येक दिन कहतु से दुब देकी प्रणाम करू केवल से शिशु गणेश को प्रणाम करू एवं प्रत्येक दिन गायत्री मंत्र जदि से आप्रोप्रिएट उच्चारण करप्रोप्रिएट तार एज हो गला तेज ताको निजे उच्चारण करने कहतु किंबा जदि से उच्चारण न करपर आप म्यूजिक बजे पारे गायत्री मंत्र म्यूजिक बजातु एवं किसी समय पर आपण घर पूर्व दिगरे पूर्व दिग को मुह करके पिला बसव कि समय पर चेष्टा करूँ जी आप पार्ट दस मिनिट हो पंद्रह मिनिट हो पिला शुणात गायत्री मंत्र शुणापर ऑटोमेटिकली ता माइंड शांत हम शांत हाबापर आपड़ जो शिशु गणेश को पूजा करेंगे ठाकुर को जो पूजा करेंगे पिलार देखिए धीरे धीरे तार पाठ पढ़ा प्रति जो इंटरेस्ट आसुनी धीरे धीरे से तार इनक्रीज हबार लगे। नेक्स्ट सेमती रोच जड़े आप अनुभव करे जनकर क्यालिबरिटी अच्छे आपण पुहपारती झीपारती घर अन्य कहीं सदस्य हो पारती क्यालिबरिटी संपूर्ण थी स्टडी कम्प्लीट हो जाए सबुति क्यालिबरिटी रही कौन सी कम से स्टिक कर पारना जब्रे जाऊँगी किसी दिन छाड़ बिजनेस करूँ कि दिन छाड़ तो यही जगार आउ गोटे छोटो टिप्स करें जो मानकर माइंड स्टेबल रहुनी एवं आपण जातक देखते जानते राहुंर किसी ना कि पीरियड चली महादशा हो कि अंतर्दशा हो जो टाइम रे कि आपण हूँ मु हुए जे के भी हूँ राहुं पीरियड आम जाचे कि केतु पीरियड आम जाचे जे माइंड स्टेबल रहेनि ए जिनसपाई आप छोट टीप्स करें बेले बेले क्लाइंट आम पाख आसती जे गोमेद पिंधि था कि कैटसाई पिंधि था यही जिनस मुझापी चाहिए जदि आपंकर राहुंर पीरियड चली कि केतुंर पीरियड चली तेरे जेमस्टोन आपड़ पिंधे ना अगर जेको स्टोन तो आज पिंधि पारती कि राहु केतुंर जितेबाला टाइम चली था कि न चली था आपर स्टोन के पिंधे कारण देखो आप राहु केतु को आम छाय ग्रह कहू आमर अलग जो ग्रह मैंने रोचे से ग्रह तर जिनस पिंधुचे तेल तर एंजाइमटा आम बडी अधिक हुए जोटा कि आमको आगे बढ़ियापाई हेल्प कै आमर विटामिन बी रो अभाव बडी कम अच्छे
ଆମେ ସେଇ ଜିନିଷଟା ଖାଇଲେ ସେଇ ଭିଟାମିନ୍ଟା ଆମର ଡେଭଲପ୍ ହୁଏ। ଅନ୍ୟ ଯେକୌଣସି ଗ୍ରହଙ୍କର ଜିନିଷ ଆପଣ ପିନ୍ଧୁଛନ୍ତି, ଯଦି ଆପଣଙ୍କ ପାଇଁ ସେ ଯୋଗକାରକ ଗ୍ରହ ହେଇଥିବେ, ତାଙ୍କର ଏନଜାଇମ୍ଟା ଆମ ବଡିରେ ଡେଭଲପ୍ ହେଲା। କିନ୍ତୁ ଯେହେତୁ ରାହୁ କେତୁ ହେଉଛନ୍ତି ଛାୟା ଗ୍ରହ, ସେ ଗୋଟେ ଆବରଣ ସୃଷ୍ଟି ହୁଏ। ତାଙ୍କର ଯଦି ଜିନିଷ ଆପଣ ପିନ୍ଧୁଛନ୍ତି, ତାଙ୍କର ଏନର୍ଜିଟା କ୍ରିଏଟ୍ ହେଲା ଆପଣଙ୍କ ବଡିରେ, ଆପଣଙ୍କର ବଡିର ଚାରିପଟେ ଗୋଟେ ଅରା ଷ୍ଟାର୍ଟ ହୁଏ, ଯେଉଁଟାକି ନା ଆପଣଙ୍କୁ ପଜିଟିଭ୍ ଦେବ ନା ଆପଣଙ୍କୁ ନେଗେଟିଭ୍ ଦେବ। ଏ ଜାଗାରେ ମୁଁ କହିବା ପାଇଁ ଚାହିଁବି, ରାହୁ କେତୁଙ୍କର କେବେ ବି ଜେମ୍ଷ୍ଟୋନ୍ ଆପଣ ପିନ୍ଧିବେନି। ଆପଣ ଦାନ ଦେଇପାରିବେ, ତାଙ୍କ ପାଇଁ ଦାନ ଦେଇପାରିବେ, କିଛି ପୂଜାବିଧି କରିପାରିବେ, କିନ୍ତୁ ତାଙ୍କର ଷ୍ଟୋନ୍ ଆପଣ ନିଜେ ପିନ୍ଧନ୍ତୁନି। ଏଇଟା ଗୋଟେ ରଙ୍ଗ କନସେପ୍ଟ ଅଛି ଯେ ଯଦି ଆପଣଙ୍କର ରାହୁଙ୍କର ପିରିୟଡ଼୍ ଚାଲିଛି ତାହେଲେ ଆପଣ ଗୋମେଦ ପିନ୍ଧନ୍ତୁ। ଆପଣ ସେହି ସମୟରେ ରାହୁଙ୍କ ପିରିୟଡ଼୍ ଚାଲିବା ସମୟରେ ଯଦି ଗୋମେଦ ପିନ୍ଧୁଛନ୍ତି, କଦାପି ଆପଣ ନଲେଜ୍ରେ ଆପଣଙ୍କର ଯଦି ଥିବ, କିମ୍ବା ଆମେ ମଧ୍ୟ ଦେଖିଛୁ କ୍ଲାଏଣ୍ଟମାନଙ୍କୁ ଯେଉଁମାନେ ରାହୁଙ୍କ ପିରିୟଡ଼୍ରେ ଗୋମେଦ ପିନ୍ଧନ୍ତି, ତାଙ୍କୁ ଅଧିକ ପ୍ରୋବ୍ଲେମ୍ ହେଇଥାଏ, କିଛି ରେଜଲ୍ଟ ତାଙ୍କୁ ପ୍ଲସ୍ ଆସେନି। କାରଣ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଅଙ୍ଗାରକୁ ନିଅନ୍ତୁ, ଅଙ୍ଗାରକୁ ଯଦି ଗୋଟେ ବାଲ୍ଟି କ୍ଷୀରରେ ଆପଣ ବୁଡ଼େଇକି ମଧ୍ୟ ରଖୁଛନ୍ତି, କିଛି ଦିନ ପରେ ବାହାର କଲେ ମଧ୍ୟ ତା'ର କଲର୍ ସେୟା ରହିବ, କେବେ ଚେଞ୍ଜ ହେବନି। ତ ରାହୁଙ୍କ ପିରିୟଡ଼୍ରେ, କେତୁଙ୍କ ପିରିୟଡ଼୍ରେ ଗୋଟେ ଲୋକ ଷ୍ଟ୍ରଗଲ୍ କ'ଣ ତା ଲାଇଫ୍ର ସେ ଜାଣେ। ଏମିତି ନୁହେଁ କି ରାହୁ କେତୁ ଆସିଲେ କେବଳ ଆପଣ ଲାଇଫ୍ରେ ପ୍ରୋବ୍ଲେମ୍ ଆସେ, ରାହୁ କେତୁଙ୍କ ପିରିୟଡ଼୍ରେ ଆପଣ ଷ୍ଟ୍ରଙ୍ଗ୍ ହେଇଯାଆନ୍ତି। ଗୋଟେ ପିଲାର ଯଦି ପ୍ରାପ୍ତ ବୟସରେ ରାହୁଙ୍କର ପିରିୟଡ଼୍ ଷ୍ଟାର୍ଟ ହେଉଛି, ସେ ରାହୁଙ୍କ ପିରିୟଡ଼୍ରେ ହିଁ ଏତେ ମଜବୁତ ହେଇଯିବ ଯେ ତା'ର କ୍ୟାରିୟର୍ ବିଲ୍ଡ ହେଇଯାଏ। କେତୁଙ୍କ ପିରିୟଡ଼୍ରେ ଆପଣଙ୍କର ଅଲମୋଷ୍ଟ ଦେଖନ୍ତି କିଛି ପ୍ରୋବ୍ଲେମ୍ସ ତ ଆସେ, କିନ୍ତୁ ତାକୁ ଯଦି କ୍ଲିୟର୍ କରିକି ଆପଣ ଆଗକୁ ଯାଉଛନ୍ତି, ଡେଫିନେଟ୍ଲି ଆପଣ ଷ୍ଟ୍ରଙ୍ଗ୍ ହେଇଯାଆନ୍ତି। କିନ୍ତୁ କଥା ରହୁଛି, ଯେହେତୁ ଛାୟା ଗ୍ରହ ଏବଂ ଆମେ ଏ ରାହୁ ଏବଂ କେତୁଙ୍କୁ ପାପ ଗ୍ରହ କହିଥାଉ, ତାଙ୍କ ପିରିୟଡ଼୍ରେ ଆମକୁ ପ୍ରୋବ୍ଲେମ୍ସ ବି ବହୁତ ଅଧିକ ଆସିଥାଏ। ତେଣୁ ତାଙ୍କର ଜେମ୍ଷ୍ଟୋନ୍ ଆପଣ କେବେ ପିନ୍ଧିବେନି, ତାଙ୍କ ରିଲେଟେଡ଼୍ ଯାହା ରହୁଛି ଆପଣ ଦାନ କରନ୍ତୁ, ନିଶ୍ଚିତ ଭାବରେ ରେଜଲ୍ଟ ପାଇବେ। ଏବଂ ଆପଣ ଯଦି ଜାଣୁଛନ୍ତି ରାହୁଙ୍କର ପିରିୟଡ଼୍ ଆପଣଙ୍କୁ ଚାଲିଛି ଏବଂ କିଛି ନା କିଛି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ଗୋଟେ ଛୋଟିଆ ଟିପ୍ସ ଆପଣ କରିପାରିବେ। ଆପଣ ପ୍ରତି ଶନିବାର ଚେଷ୍ଟା କରନ୍ତୁ ଶିବ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଏବଂ ଦର୍ଶନ କରିବା ସମୟରେ ଆପଣ ଚେଷ୍ଟା କରନ୍ତୁ ଗୋଲମରିଚ ସହିତ କ୍ଷୀର ମିଶାଇକି ଠାକୁରଙ୍କୁ ଅର୍ପଣ କରିବା ପାଇଁ, ଠାକୁରଙ୍କୁ ଅର୍ପଣ କରନ୍ତୁ। ଏବଂ ପ୍ରତ୍ୟେକ ଶନିବାର ଆପଣଙ୍କର ବଜେଟ୍ ଭିତରେ ଆପଣ ଯେତିକି ଆଫୋର୍ଡ଼ କରିପାରିବେ, 5 ଟଙ୍କା ହଉ 10 ଟଙ୍କା ହଉ, ପଇସା କୌଣସି ଭିକାରୀକୁ ଦେବେନି, ସେ ପଇସାରେ କିଛି ଖାଦ୍ୟ କିଣନ୍ତୁ ଏବଂ ସେ ଖାଦ୍ୟକୁ କୌଣସି ଗୋଟେ ଭିକ୍ଷୁକକୁ ଦାନ ଦିଅନ୍ତୁ, ଯିଏକି ସେ ଖାଦ୍ୟଟା ଖାଇବ ଆପଣଙ୍କ ସାମ୍ନାରେ। ଆପଣ କିଛି ଇନଷ୍ଟାଣ୍ଟ ଫୁଡ଼୍ କିଣିକି ଦିଅନ୍ତୁ ଏବଂ ସେ ଖାଦ୍ୟ ସେ ଭିକାରୀ ଖାଇବା ଦରକାର। ନିଶ୍ଚିତ ଭାବରେ ଆମେ ତ ଏଇ ଜିନିଷକୁ ସବୁବେଳେ ଏକ୍ସପେରିମେଣ୍ଟ କରୁଛୁ, ଯେଉଁଟା ରେଜଲ୍ଟ ଆସୁଛି କ୍ଲାଏଣ୍ଟମାନଙ୍କୁ ସେଇଟା ହିଁ ଆପଣଙ୍କ ସହିତ ସେୟାର କରୁଛୁ। ଆପଣ ଏଇ ଜିନିଷ କିଛି ଦିନ ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଅନୁଭବ କରିବେ ଯଦି ଆପଣଙ୍କର ରାହୁଙ୍କର ପିରିୟଡ଼୍ ଚାଲିଛି, ସେଥିରୁ କିଛି ନା କିଛି ରିଲିଜ୍ ଆପଣଙ୍କୁ ମିଳିବ। ସେଇଭଳିଆ ଯଦି କେତୁଙ୍କର ପିରିୟଡ଼୍ ଆପଣଙ୍କର ଚାଲିଛି, ଆପଣ ଅନୁଭବ କରୁଛନ୍ତି ଯେ ବହୁତ ଚେଷ୍ଟା କରୁଛନ୍ତି କିନ୍ତୁ କିଛି ରିଲିଜ୍ ହେଇପାରୁନାହାନ୍ତି, ପ୍ରୋବ୍ଲେମ୍ ଆପଣଙ୍କୁ ଘେରିକି ରହୁଛି, ତେବେ ମଧ୍ୟ ଗୋଟେ ଛୋଟିଆ ଟିପ୍ସ ଆପଣଙ୍କୁ କହୁଛି, ଏଇଟା ଆପଣ ଟ୍ରାଏ କରନ୍ତୁ। କିଛି ଦିନ କରିବା ଭିତରେ ନିଶ୍ଚିତ ଆପଣଙ୍କୁ ରେଜଲ୍ଟ ମିଳିବ। ଯଦି କେତୁଙ୍କର ପିରିୟଡ଼୍ ଚାଲିଛି, ଆପଣ ବିଶେଷ ପୂଜାବିଧି ମଧ୍ୟ କିଛି କରିପାରିବେନି ଭାବୁଛନ୍ତି, ତେବେ ଗୋଟେ ଛୋଟ କାମ କରନ୍ତୁ, ପ୍ରତି ମଙ୍ଗଳବାର ଦିନ ଆପଣ ମହାଦେବଙ୍କ ମନ୍ଦିରରେ ଦର୍ଶନ କରନ୍ତୁ ଏବଂ ମହାଦେବଙ୍କୁ ଗୁଡ଼ ସହିତ କ୍ଷୀର ମିଶାଇକି ଅର୍ପଣ କରନ୍ତୁ। ତା ସହିତ ଗୋଟେ ଛୋଟିଆ ଟିପ୍ସ କରିବେ କ'ଣ, ପ୍ରତ୍ୟେକ ଅମାବାସ୍ୟାରେ ଆପଣ ଚେଷ୍ଟା କରନ୍ତୁ ସନ୍ଧ୍ୟା ସମୟରେ କୌଣସି ଭିକ୍ଷୁକକୁ କିମ୍ବା କ୍ଷୁଧାର୍ଥୀ, ଯେଉଁମାନେ ଆପଣ ଫିଲ୍ କରୁଛନ୍ତି ଖାଇବାର ଅଭାବ ଅଛି ଯେଉଁମାନଙ୍କ ପାଖରେ, ଆପଣଙ୍କ ବଜେଟ୍ ଅନୁସାରେ କିଛି ଖାଦ୍ୟ ଦାନ ଦିଅନ୍ତୁ। ଏବଂ ଆଉ ଗୋଟେ ଟିପ୍ସ କରିବେ କ'ଣ, ଯଦି ଆପଣ ବହୁତ ଅଧିକ ପୀଡ଼ିତ ରହୁଛନ୍ତି, ତେବେ ପ୍ରତି ମଙ୍ଗଳବାର ଦିନ ଆପଣ କୌଣସି, ଯେମିତିକି ଆମର ଗଙ୍ଗା ଜଳ ରହିଛି, ସେମିତି ଆପଣ ସମୁଦ୍ର ଜଳ ଯଦି କିଛି କଲେକ୍ଟ କରିକି ନିଜ ଘରେ ରଖିପାରୁଛନ୍ତି, ରଖନ୍ତୁ। ସନ୍ଧ୍ୟା ସମୟରେ ଅଳ୍ପ କିଛି ସମୁଦ୍ର ଜଳ ସହିତ ଗଙ୍ଗା ଜଳ ମିଶାଇବେ, ଗୋମୂତ୍ର ଅର୍କ ମିଶାଇବେ, ସେ ଜଳରେ ଆଉ କିଛି ଜଳ ମିଶାଇକି ସେଥିରେ ସ୍ନାନ କରନ୍ତୁ। ନିଶ୍ଚିତ ଭାବରେ ରେଜଲ୍ଟ ଆପଣଙ୍କୁ ପଜିଟିଭ୍ ହିଁ ଆସିବ, ଏଥିରେ କିଛି ସନ୍ଦେହ ହିଁ ନାହିଁ। ସେଇଭଳି ଆମର ବେଳେବେଳେ ଦେଖାଯାଏ, କଥା ପ୍ରସଙ୍ଗରେ ଆମେ କହୁ ଯେ ପଞ୍ଚମ ବୃହସ୍ପତି, ନବମ ବୃହସ୍ପତି, ପଞ୍ଚମ ବୃହସ୍ପତି ଆମକୁ ଭଲ ରେଜଲ୍ଟ ଦେବେ କି ନବମ ବୃହସ୍ପତି ଆମକୁ ଭଲ ରେଜଲ୍ଟ ଦେବେ, କିନ୍ତୁ ନବମ ବୃହସ୍ପତି କିମ୍ବା ପଞ୍ଚମ ବୃହସ୍ପତି ଥାଇକି ମଧ୍ୟ ବେଳେବେଳେ ଆମକୁ ରେଜଲ୍ଟ ଭଲ ଆସେନି। ତା'ର କାରଣ କ'ଣ, ତା'ର କାରଣ ହେଉଛି ଏହା
जदि बृहस्पति केतुक सहित रोचा आपण जन्मजातक किंवा बृहस्पति राहु सहित रोचा आपण जन्मजातक तेज कदापि आपण रिजल्ट भल आसबनी। बृहस्पति रिलेटेड जो रिजल्ट आपण को आसा कथा से सब बड़े कमे आपड़ चेष्टा करजल्ट सेम पाइबे किंवा बृहस्पति जदि नीच हो जाऊँ जन्मजातक आपड़ निजर घर करने चाहिए से प्रतबंधक आसव बहार प्रतबंधक आसव फैमिली सहित आपणकर से भल पड़ ना ये जगार कि प्रतिकार करें प्रतिकार रोच विशेष पूजा धर्म जदि कर तो ठीक अच्छे ये आप गोटे छोट जिन करें जी जानूं जे आपण जन्म जातक बृहस्पति केतुग्रस्त होती किंवा राहुग्रस्त होती किंवा अष्टम स्थान रोचार आपण निज घरे चेष्टा करतु विष्णु सहस्र नाम होम करने जदि आपटा करें गोटे छोटिया टीप्स आपे कौन सी गोटे पूर्णिमा तिथि आप चेष्टा करूँ सतटा खंड हलदी सहित केशर मिसेकी ठाकुर को निज ना गोत्र अर्पण करूँ निज पाखे रखु निज पाखे रखा प्रत्येक दिन आपणकर कम रोच से खंड हलदी सहित केशर मिसेकी चंदन पेड़ी आप घोरबे और निज मथार जीभरे नाभीरे लगे ये जिनस कंटिन्यू करें जो टीप्स मुझे कहूँ विशेष खर्चात आप नई गोटे नर्माल लोक मिनिमम एफर्ट किसी करेंगे आउ गोटे छोट टीप्स करें खंड हलदी आप अरेज करके रखु प्रति गुरुवार दिन ताक आप घोरिक चंदन पेड़ में अल्प किसी क्षीर सहित मिसेक शिव मंदिर नामगोत्र अर्पण करूँ एथिरे मध्ये आपणकर जदि बृहस्पति रिलेटेड किसी रिजल्ट आपण को आसुनी निश्चित भाव तार रिजल्ट आपण पाई। नेक्स्ट रहुची कौन जो मानकर म्यारेज रे विशेष करके प्रॉब्लम रहुची से प्रॉब्लम बृहस्पति जो रहुची तेज आपण एठी मध्ये गोटे छोट टिप्स करें प्रत्येक मासर जो शुक्ल पक्ष रहुची शुक्ल पक्ष त्रयोदशी तिथि देखिकी आमर गोटे रॉन्ग कांसेप्ट रही था जे गुरु चंडाल जोग अच्छी किंबा बृहस्पति भल रिजल्ट दौना गुरुवार देखिकी कौन सी गौरवर्णर ब्राह्मण को जदि किसी दान दौंट से पुणी हलदिया रंगर मिठा होवा हलदिया रंगर कपड़ा होते आपन को रिजल्ट भल आसव किंतु गुरुवार देखिकी आपत प्रति गुरुवार एमती दान दे तार अप्रोप्रिय रिजल्ट आपनी आप शुक्ल पक्ष त्रयोदशी तिथि होती आपणकर गुरुवार कि रविवार कौन मतलब ना जदि आपण कौन गौरवर्ण ब्राह्मण को खाद्य सहित वस्त्र दान दौंट वस्त्र हलदिया रंगर हो पाए कि खाद्य आपण संभावना अनुसार आपड़ जहाँ अफोर्ड करें से अनुसार किसी खाद्य सहित हलदिया रंगर वस्त्र दान दौंट निश्चित भाव में जार प्रोब्लेम हो दान आप दौंट से निश्चित भाव कम कर पॉजिटिव रिजल्ट ही आसव। निज घर को क्लीन किंबा हाइजीन रखिबा पई किणंतु हाइजीन प्रो हाइजीन रखिबा रे हाईएस्ट ट्रस्टेड ब्रांड फॉर बिजनेस इंक्वायरी कांटेक्ट 7873456786।